ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ହୋଇଥିବା ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ହେବା ପରେ ଆଜିଠାରୁ ମୁଖ୍ୟ ଚିକିତ୍ସାଳୟକୁ ସିଲ୍ କରି ଦିଆଯାଇଛି। ଜିଲ୍ଲାର ସମସ୍ତ ଉପଖଣ୍ଡ ଚିକିତ୍ସାଳୟଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ନିଜ ଡାକ୍ତରଖାନା ଯଥାସମ୍ଭବ ସେବା ଯୋଗାଇ ଦିଅନ୍ତୁ। ତେବେ କେବଳ ଜରୁରୀକାଳୀନ ସେବା ଦେବା ପାଇଁ ଖୋଲା ରହିବ ସ୍ୱତନ୍ତ୍ର ଓପିଡି। ଅତ୍ୟନ୍ତ ଜରୁରୀକାଳୀନ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଓପିଡି ଖୋଲା ରହିବା ସହ ଯେଉଁ ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀ ସମ୍ପୃକ୍ତ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିନାହାନ୍ତି ସେମାନେ କେବଳ କାର୍ଯ୍ୟ କରିବେ, ସୂଚନା ଦେଲେ ମାଲକାନଗିରି ଜିଲ୍ଲାପାଳ। ଏହାସହ ଯେଉଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ସମ୍ପୃକ୍ତ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ପ୍ରାୟ 40 ଜଣ ସ୍ୱାସ୍ଥ୍ୟକର୍ମୀ ଓ ଡକ୍ଟରଙ୍କୁ କ୍ୱାରେଣ୍ଟାଇନ୍ କରାଯାଇଛି। ଆଜି ଜିଲ୍ଲାରେ 3 ନୂଆ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନକୁ କଣ୍ଟେନ୍ମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଏହାସହ ଜିଲ୍ଲାରେ କରୋନା ମୁକାବିଲା ନିମନ୍ତେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଜି ମାଲକାନଗିରି ଜିଲ୍ଲାରେ 3ଟା ନୂଆ କେସ୍ ଡିଟେକ୍ଟ କରାଯାଇଛି। 3ଟା ନୂଆ କେସ୍ ଲୋକାଲରେ ରହିଛି, 2ଟା ମାଲକାନଗିରି ମ୍ୟୁନିସିପାଲିଟି ଆଣ୍ଡ 1 ଅଫ୍ ବାଲିମେଲା। ବାଲିମେଲାରେ ବି ଯେଉଁ କେସ୍ ଆସିଲା ସେଇଟା ନର୍ମାଲ ମେଡ଼ିକାଲ ପ୍ରେସ୍କ୍ରିପ୍ସନରେ ଆସିକି ଟେଷ୍ଟ ହେଇଥିଲା। ମାଲକାନଗିରିର 2ଟା କେସ୍ ଭିତରେ ଜଣେ ଇଜ୍ କ୍ଲୋଜ୍ କଣ୍ଟାକ୍ଟ ଅଫ୍ ପ୍ରିଭିୟସ୍ ଫାଉଣ୍ଡ ପଜିଟିଭ୍ କେସ୍। ଯେଉଁ ସେକେଣ୍ଡ ରହିଛନ୍ତି ସେ ବି କଣ୍ଟେନମେଣ୍ଟ ଜୋନ୍ ଭିତରେ ରହିଛନ୍ତି ଆଣ୍ଡ ତାଙ୍କର ସର୍ଜରୀ ଗୋଟେ ହେବାର ଥିଲା। ସର୍ଜରୀ ପୂର୍ବରୁ ତାଙ୍କର ସାମ୍ପଲ କଢ଼ାଯାଇଥିଲା। ଇନ୍ ଦ୍ୟାଟ୍ ବେସିସ୍ ଦ୍ୟାଟ୍ ସାମ୍ପଲ୍ ହାଜ୍ ବିନ୍ ଫାଉଣ୍ଡ ପଜିଟିଭ୍। ଆମେ ସମସ୍ତଙ୍କୁ ଆଣିକି ଆଇସୋଲେଟ୍ କରିଛୁ। ଯେଉଁ ସର୍ଜରୀ ସେ ଲୋକଙ୍କର ହେଇଯାଇଥିଲା ତ ଦ୍ୟାଟ୍ ବେସିସ୍ରେ ଆମେ ଲିମିଟେଡ଼ ଓପିଡି କଣ୍ଡକ୍ଟ କରିବୁ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ୱିଲ୍ ଫଙ୍କ୍ସନ୍ ଇନ୍ ଲିମିଟେଡ଼ ୱେ ଫର୍ ଏମର୍ଜେନ୍ସି ଓପିଡ଼ିସ୍। ୱାର୍ଡ଼ ସବୁ ଫଙ୍କ୍ସନାଲ୍ ଅଛି। ଯେଉଁ ପେସେଣ୍ଟ ଆଡ଼ମିଟ୍ ହେଇକି ଅଛନ୍ତି ଇନ୍ଡୋର୍ସରେ ରହିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ମେଡ଼ିକାଲ କେୟାର ପ୍ରୋଭାଇଡ଼ କରାଯାଇଛି। ଡକ୍ଟର୍ସ ପ୍ଲସ୍ ପାରାମେଡ଼ିକ ଷ୍ଟାଫ୍ ମିଶାଇ କରି 40 ପାଖାପାଖି ରହିଛନ୍ତି, ଯାହାକୁ କି ଆମେ ହୋମ୍ ଆଇସୋଲେସନ୍ ପାଇଁ ଇଏ କରିଛୁ, ଆଇସୋଲେଟ୍ କରିଛୁ।